ସଂଯୋଗ କରିବାକୁ ଆରମ୍ଭ କରି ପରେ ଅସମର୍ଥ ହୋଇ ପଡ଼ନ୍ତି। ଭଗବାନଙ୍କ ଠାରେ ମନ ସମାହିତ କରି ନପାରି ଦୁଃଖ ପ୍ରାପ୍ତ ହୋଇଥାନ୍ତି। ଭଗବାନଙ୍କ ପାଦପଦ୍ମ ଆନନ୍ଦପ୍ରଦ, ତେଣୁ ଭକ୍ତମାନେ କେବେ ବିଷର୍ଣ୍ଣ ହୁଅନ୍ତି ନାହିଁ। ଭଗବାନ ବି ଭକ୍ତ ପ୍ରିୟ। ମନୁଷ୍ୟ ଶ୍ରଦ୍ଧା ସହକାରେ ଯାହା କଲେ ଜନ୍ମ ମୃତ୍ୟୁ ପ୍ରବାହ ରୂପ ସଂସାର ଜୟ କରିଥାଏ, ଶ୍ରୀକୃଷ୍ଣ ସେହି ସୁମଙ୍ଗଳ ଭକ୍ତି ଧର୍ମ ପୁନରାୟ ବର୍ଣ୍ଣନା କରିଛନ୍ତି। ଭଗବାନ ଉବାଚ ଏମନ୍ତ ଚିନ୍ତେ ଯାର ଚିତ୍ତ ତାହାକୁ ବୋଲି ସୁପଣ୍ଡିତ ମୁହିଁ ବସାଇ ସର୍ବଭୂତେ ଏମନ୍ତେ ଦେଖୁଥିବ ନିତେ ମଦ ମାଶ୍ଚର୍ଯ୍ୟ ଅହଙ୍କାର କ୍ରମେ ସକଳ ହୁଅନ୍ତି ଦୂର ଶ୍ୱାନ ଚଣ୍ଡାଳ କୃମି ଖର ଗୋସ୍ୱବାନର ସୁକର ଏ ଆଦି ପ୍ରାଣୀ ସାନ ବଡ଼େ ଯେ ଆସି ମିଳିବନି ଆଡ଼େ ଦେଖି କପଳେ କର ଦେଇ ଭୂମିରେ ଦଣ୍ଡ ପ୍ରାୟ ଶୋଇ ଦୂରେ ନିବେଶି ଲଜ୍ଜାମାନ ଚରଣେ କରିବ ପ୍ରଣାମ ତାହାଙ୍କ ଗୁଣ ଦୋଷ ଜିତେ ମନେ ନ ଧରି କ୍ଷମା ଜିତେ ଈଶ୍ୱର ବସେ ସର୍ବଦେହେ ଏ ଘେନି ନମିବ ନିର୍ଭୟ ସମସ୍ତ ଭୂତେ ମୋର ଭାବ ଯାବତ ନହିଛି ସମ୍ଭବ ତାବତ ଉପାସନା ମୋର ମନ ବଚନ କାଏ କର ଏ ରୂପେ ଉପାସନ୍ତେ ମୋତେ ଈଶ୍ୱର ଦେଖି ସର୍ବଭୂତେ ଆତ୍ମା ସାକ୍ଷାତ ହୁଏ ଯେବେ ଛାଡ଼ିବ ସର୍ବ କାମ ତେବେ ଏ ରୂପେ କରନ୍ତେ ବିଚାର ଛାଡ଼ଇ ଭେଦ ତୋର ମୋର କାୟରେ ମନ ବଚନରେ ମୁଁ ଭାବ ସର୍ବଭୂତେ କରେ ଏହି ସେ ସର୍ବଧର୍ମ ସାର ଏ ବାକ୍ୟ ସମ୍ମତ ମୋହର ଉତ୍ତମ ଗତି ଏ ବୋଲାଇ ଏମନ୍ତ ମାର୍ଗେ ମୋତେ ପାଇ ଏ ଧର୍ମ ଅନୁଭବ ମାତ୍ରେ ତିଳେ ବିଚ୍ଛେଦ ନୁହେଁ ଗାତ୍ରେ କେବଳ କର୍ମ ଫଳ ତ୍ୟାଗେ ରମିବ ମୋର ଅନୁରାଗେ ଏ ଧର୍ମ ପରମ ମଙ୍ଗଳ କେବେ ହିଁ ନାଶ ନାହିଁ ତାର ମୁହିଁ ଏ ଧର୍ମ ଆଶ୍ରୟ କରି ସଂସାର ବହେ ଅବତରି ଶୁଣ ଉଦ୍ଧବ ସାଧୁ ଧୀର ଏ ଧର୍ମ ଆଚାର ମୋହର ଏ ଧର୍ମ ନ ଜାଣି ଯେ ନର କରଇ ଲୋକ ବ୍ୟବହାର ସେ ବ୍ୟର୍ଥ କର୍ମେ କ୍ଲେଶ ପାଇ ତା ଯେବେ ମୋତେ ସମର୍ପଇ ସେ ନର ଭବ ସିନ୍ଧୁ ତରେ ନ ପଡ଼େ ମୋହ ଅନ୍ଧକାରେ ଏ ଧର୍ମ ମାର୍ଗେ ବୁଦ୍ଧ ଜନ ତରିଲେ ସଂସାର ଗହନ ଏଣୁ ଅସତ୍ୟମୟ ଦେହେ ଯେ ସତ୍ୟ ସାଧନ୍ତି ଉପାୟ କେବଳ ଲଭନ୍ତି ସେ ମୋତେ ଶୁଣ ଉଦ୍ଧବ କହୁ ତୋତେ ଏ ସର୍ବଧର୍ମ ବେଦ ସାର ମୁନି ଜନଙ୍କ ଅଗୋଚର ଉଦ୍ଧବ କହିଲି ମୁଁ ସତ୍ୟ ଏ ସେ ପରମ ଜ୍ଞାନ ତତ୍ତ୍ୱ ଏଣୁ ଭବ ସିନ୍ଧୁ ତରି ଯେବେ ତୁ ପାର ଦୃଢ଼େ ଧରି ଏହା ଯେ ଶ୍ରବଣେ ଶୁଣନ୍ତି ସେ ମୋହ ଜାଲେ ନ ପଡ଼ନ୍ତି ଅଶେଷ ପାପ କରିଥିଲେ କରନ୍ତି ଶ୍ରବଣେ ଶୁଣିଲେ ଦୁଷ୍ଟ ପତିତ ଦୁରାଚାର ସେ ଶୁଣି ଭବ ହୁଅନ୍ତି ପାର ଏ ଧର୍ମ ବ୍ରହ୍ମ ନିରୂପଣ ଶୁଦ୍ଧ ଗୁପତ ସନାତନ ଏ ଧର୍ମ ସାଧ୍ୟ ଥାଉ ଦୂରେ ଯେ ପ୍ରାଣୀ ଶୁଣି ଶ୍ରଦ୍ଧା କରେ ସକଳ ପାପୁ ସେ ତରଇ ଅନ୍ତେ ପରମ ପଦ ପାଇ ଏ ଧର୍ମ ପରମ ଆଖ୍ୟାନ ଯେ ମୋର ଭକ୍ତେ କରେ ଦାନ ଯେ ବାଦିଅନ୍ତି ଉପଦେଶ ଲଭନ୍ତି ଧର୍ମ ପୁଣ୍ୟ ଯଶ ମୁଁ ତାକୁ ଦେଇ ଆତ୍ମପଦ ଏଣେ ସେ ନିସ୍ତରେ ପ୍ରମାଦ ଭଗତି କହେ ଯେ ବିସ୍ତାରି ସେ ବ୍ରହ୍ମପଦେ ଅଧିକାରୀ ପରମ ପବିତ୍ର ଏ ବାଣୀ ସଂସାର ତର ଏହା ଶୁଣି ଏହା ଯେ ପଢ଼ନ୍ତି ଶୁଣନ୍ତି ପଣ୍ଡିତ ପଣେ ବଖାଣନ୍ତି ସେ ମୋର ଭଗତ ବିଶ୍ୱାସ ଛେଦଇ ଦୃଢ଼ ବନ୍ଧ ପାଶ ଏ ଧର୍ମ ପରମ ଗୁପତ ଅନେକ ଜନ୍ମେ ପରାପତ ବୋଲନ୍ତି ଶ୍ରୀ ମଧୁସୂଦନ ବୋଲନ୍ତି ଧନ୍ୟ ତୋ ଜୀବନ ଏଣେ ତୁ କର ଦୃଢ଼ ମନ ହେଳେ ଲଭିବୁ ଭଗବାନ ଯେ କାମ କ୍ରୋଧ ଶୋକ ମୋହ ହେଳେ ଖଣ୍ଡିବୁ ଭବ ଭୟ ସଂଶୟ ମୋହ ଜାଲ ସଙ୍ଗେ ଦଣ୍ଡେ ନଥିବ ତୋର ଅଙ୍ଗେ ଶୁଣ ହୋ ସାବଧାନ ହୋଇ ଯେମନ୍ତ ଲୋକେ ଏହା କହି ସାଧୁ ଚରିତ ଲୋକପ୍ରିୟ ସୂଚି ପବିତ୍ର ପୁଣ୍ୟ ଦେହ ବ୍ରାହ୍ମଣ ଚରଣ ଯେ ସେବେ ଦୋଷ ନ ଧରେ ପରାଭବେ ଏମନ୍ତ ପ୍ରାଣୀଙ୍କର ମଧ୍ୟରେ ଏ ଧର୍ମ କହିବ ଆନନ୍ଦେ ଯେ ଶୂଦ୍ର ଭଜେ ମୋର ପଥେ ମୋ ନାମ ଜପେ ହୃଦଗତେ ଯେ ନାରୀ ମୋର ଭାବେ ଥାଇ ସ୍ୱାମୀ ସଙ୍ଗତେ ମୋତେ ଧ୍ୟାଇ ମୋ ନାମ ମୁଖେ ଯେହୁ ଜପେ ହରସେ କିୟ ବା ବିଳାପେ
से प्राणी मोहर विश्वास ताहाकु देई उपदेश दाम्भिक नास्तिक कपटी कुटिल विषय लंपटी भक्ति शून्यमतिहीन जे तम युक्त मूढ़ जन ताहांकु ए धर्म न कही शुण उत्थव मन देई ए धर्मे श्रद्धा युक्त नर कि धर्म अवशेषे तार जेबे अमृत पान करे आनर से कि मन स्फुरे जे ज्ञान कर्म जोग वृत्ति जे अवा धर्म दंड नीति साधने जे फल प्रत्यक्ष जे धर्म अर्थ काम मुख्य ए सर्व साधने जे लाभ से सर्वमुतर उद्धव ये ज्ञान कर्म भक्ति जोग शुणन्ते खंडे भवरोग ए धर्म वृक्ष रूप होई भकत जन हृदय थाई भक्ति फलई प्रत्यक्षे जे धर्म अर्थ काम मोक्षे ए धर्म जीव जेबे भजे मोर चरणे सर्वतेजे निर्वाण पद तत्क्षणे लभई मोहर स्मरणे तार संसार मोह तुटे से थाई मोहर निकटे। सुक उवाच उद्धव कृष्ण मुखु शुणी तक्षणे जोड़े बेनी पाणी प्रेमे कुंठित कंठ द्वार कातरे कंपई शरीर पुलके अंग तार पुरे बदनु वचन न स्फुरे क्षण के होए हत ज्ञान क्षण के चित्त सावधान आनंदे सिरे कर देई बोलई कृष्ण त्राहि त्राहि विकले कुंठित वचन बोलई शुण भगवान। उद्धव उवाच ए माया मोह अंधकार तोर प्रसन्ने हेला दूर तोर अभय पाद तले मुझे बुड़िली भाव भोले अग्नि सम्मुखे भावग्राही क्षणे न पारे शीत रही मोर अज्ञान से ही मते तो आगे रहिब केमंते तू मते भृत्य देखी हरि ए भावे अनुग्रह करी अज्ञान अंधकार मोर ज्ञाने गोविंद कलु दूर अशेष जन्म पुण्य फले प्राणी तो चरण कमले तो अनुग्रहे करे सेवा से न जानई अन्य देवा ए दृढ़ मोह जाल मोर तो अनुग्रहे गला दूर पुत्र कलत्र बंधु जन ए बंधु तुटिला मो मन नमो गोविंद तो चरण जे पाद परम कारण मुनीन्द्र गणे जहा चिंती ए घोर संसार तरंती मोते बुझाई उपदेशे बोलू जे न था मोर पासे न देखी अभय चरण केमंते धरिबी मु प्राण ए दुष्ट चंचल मो चित्त तोर चरणे जगन्नाथ निश्चले रखिबी जेमंते श्रीमुखे आज्ञा हेउ मते। भगवान उवाच शुणी बोलंती भावग्राही उद्धव बेगे चल तु ही बदरी नारायण आश्रमे कानने चल यथाक्रमे मोर चरण जले जाई शीघ्र पखाल तोर देही आनंदे स्नान पान कर सकल पापरु निस्तर जे पाप अछि तोर मने खंडिबु गंगा दर्शने स्नाने निर्मल चित्त करी मो नाम हृदय सुमरी भक्षिबु शाक कंदमूल पिंधिबु वृक्षर बकल शीत बरसा ग्रीष्म काले बसिबु समाधि निश्चले शांत संयत साधु होई मोर चरणे चित्त देई ज्ञान विज्ञान सममति मो पादे मन बुद्धि चिंती मु जाहा कही अछि तोते विचार करिता सुचित्ते मोते समर्पी वाक्य मन निरते साधी मोर धर्म त्रिगुण तेजी अंत काले पशिबु मो पाद कमले एबे तू शीघ्र चल एका आश्रम नाम बदरिका।